ଫାରୂଶୀମାନଙ୍କ ମଧ୍ୟରେ ଫାରୁସି ମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ଲେଖାଯାଉଛି ସ୍ପଷ୍ଟ ଭାବରେ, ଫାରୁସି ମାନଙ୍କ ମଧ୍ୟରେ। ଫାରୁସି ମାନେ ଅର୍ଥ କଣ? ଫାରୁସି ମାନେ ହଉଛନ୍ତି ଯେ ମୋଶା ଯୋଉ ବିଧି ବ୍ୟବସ୍ଥା ଦେଇଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଲୋକମାନେ ଫାରୁସି ମାନେ। ଫାରୁସି ମାନେ କିଏ? ଯେଉଁମାନେ ମୋଶା ଦେଇଥିବା ବ୍ୟବସ୍ଥା। ମୋଶାଙ୍କର ବ୍ୟବସ୍ଥାରେ କେତେଟା ନିୟମ ଥିଲା? 613ଟା ନିୟମ ଥିଲା, 613ଟା ଆଜ୍ଞା ଥିଲା। ଆମକୁ 10ଟା ଆଜ୍ଞା, କିନ୍ତୁ ସେଇ ସମୟ ସେମାନଙ୍କୁ ଦିଆଯାଇଥିଲା 613ଟା ଆଜ୍ଞା। ଯଦି ଆପଣ ବ୍ୟବସ୍ଥା ପୁସ୍ତକ ପୁରା ପଢିବେ, 613ଟା ଆଜ୍ଞା ଦେଖିବେ ସେଠି। ସେ ସବୁ ବିଷୟ ସେମାନେ ପାଳନ କରୁଥିଲେ। ସେମିତିକା ଲୋକ ହଉଛନ୍ତି ନିକୋଦିମ। ପଢନ୍ତୁ ଟିକେ। ସେ ଯିହୁଦୀ ମାନଙ୍କର ଜଣେ ନେତା। ସେ ଜିହୁଦୀ ମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ତାହାଙ୍କୁ କହିଲେ, ହେ ଗୁରୁ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏହି ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ ଯେଉଁ କରୁଅଛନ୍ତି, ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ। ଆଉ ସେ ଦେଖିଲେ କଣ ଯେ ଆପଣ ଜଣେ ଗୁରୁ ଆଉ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ। ଆଜିକାଲି ଗୁରୁ କେମିତି ହେଉଛନ୍ତି? ନିଜେ ନିଜେ ଗୁରୁ ଆଠା ନିଜେ ଡିକ୍ଲେୟାର କରିଦଉଛନ୍ତି, ମୁଁ ଗୋଟେ ଗୁରୁ। ଆଜିକାଲି ମଣ୍ଡଲି ମିଶା ନାହିଁ, ମାସେ କହୁଛି ମୁଁ ଗୋଟେ ପାଷ୍ଟର ବୋଲି କରି। ଆଜ୍ଞା, ତମର ମଣ୍ଡଲି କହୁଛି? ନାଇଁ, ମଣ୍ଡଲି ମୁଣ୍ଡଲା ମୋର କିଛି ନାହିଁ, ସେ ମୁଁ ଗୋଟେ ବୋଲେ ଛେଳି ମେଣ୍ଢା ନାହିଁ, ମାତ୍ର ଗଉଡ଼ ସେ ବଡ଼ ଧାନ୍ଦା। କିନ୍ତୁ ଇଏ ଜାଣିଲେ ଏ କଣ ବୋଲି କହୁଛନ୍ତି ଯେ ଆପଣ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ ଅଟନ୍ତି ଆଉ ଈଶ୍ୱର ସାଙ୍ଗରେ ନଥିଲେ ଆପଣ ଯୋଉ ଯୋଉ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଏଇଟା କେହି କରିପାରେ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ସବୁ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ମୋର ପ୍ରିୟମାନେ, ସେମିତିକା ଆଶ୍ଚର୍ଯ୍ୟ କର୍ମ କେହି ବି କରିପାରେନି। ଏଟା ଯୀଶୁ ଖ୍ରୀଷ୍ଟଙ୍କର ରୋଗ ଉପରେ କମ୍ପ୍ଲିଟଲି ଅଧିକାର ଥିଲା। ଯେକୌଣସି ରୋଗ ହଉ, ଯୀଶୁ ସୁସ୍ଥ କରୁଥିଲେ। ତ ଯୀଶୁଙ୍କର ରୋଗ ଉପରେ କମ୍ପ୍ଲିଟ ଅଧିକାର ଥିଲା। ଯୀଶୁଙ୍କର ପ୍ରକୃତି ଉପରେ କମ୍ପ୍ଲିଟ ଅଧିକାର ଥିଲା। ପ୍ରକୃତି ଉପରେ, ଯୀଶୁଙ୍କର ମୃତ୍ୟୁ ଉପରେ କମ୍ପ୍ଲିଟ ଅଧିକାର ଥିଲା। ଆଉ ଯୀଶୁ ଖ୍ରୀଷ୍ଟଙ୍କର ଏ ମନ୍ଦ ଶକ୍ତି ମାନଙ୍କ ଉପରେ ସମ୍ପୂର୍ଣ୍ଣ ଅଧିକାର ଥିଲା। ଯୀଶୁ ଖ୍ରୀଷ୍ଟଙ୍କର ଏ ଚାରିଟା ବିଷୟ ଉପରେ କମ୍ପ୍ଲିଟଲି ଅଧିକାର ଥିଲା। ପ୍ରଥମଟା କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରୋଗ ଉପରେ କମ୍ପ୍ଲିଟ ଅଧିକାର। ସେ ଯେକୌଣସି ରୋଗରେ ଆକ୍ରାନ୍ତ ହେଇଥାନ୍ତୁ, ଯୀଶୁଙ୍କ ପାଖରେ ଆସିଲେ ଯେତିକି ବର୍ଷ ମିଶା ହଉ ବେତେ, 38 ବର୍ଷ ହଉ, 12 ବର୍ଷ ହଉ, 15 ବର୍ଷ ହଉ, ଯେତିକି ବର୍ଷ ରୋଗୀ ହେଲେ ବି ସୁସ୍ଥ ହେଇଯିବ। ଯୀଶୁ ଖ୍ରୀଷ୍ଟଙ୍କର କଣ? ମୃତ୍ୟୁ ଉପରେ କମ୍ପ୍ଲିଟଲି ଅଧିକାର ଥିଲା। ସେ ମରିକରି 4 ଦିନ ହେଲେ ମିଶା ଯୀଶୁ କହିବେ, ଲାଜର ଭାରିଆ ବୋଲେ। ପ୍ରକୃତି ଉପରେ, ପବନକୁ କହିଲେ, ଏ ପବନ ଚୁପ୍, ପବନ ଚୁପ୍। ହଁ, କାରଣ ସେ ପବନକୁ ସେ ତିଆରି କରିଛନ୍ତି ଯେ। ତ ଆମର ଦେଶର ସମସ୍ୟା କଣ ଯେ ପବନକୁ ସୃଷ୍ଟି କଲେ ଆମେ ତାଙ୍କୁ ପ୍ରଭୁ ବୋଲି ମାନୁଛୁ, କିନ୍ତୁ ଆମର ଦେଶ ଲୋକମାନେ ପବନକୁ ପୂଜା କରୁଛନ୍ତି। ସେଟା ସମସ୍ୟା, ମୋର ପ୍ରିୟ ଭାଇ ଭଉଣୀ ମାନେ। ଆଉ ତାଙ୍କର କମ୍ପ୍ଲିଟଲି ଅଧିକାର ଥିଲା ମନ୍ଦ ଆତ୍ମା ଉପରେ। ଯୀଶୁଙ୍କର ନାଁ ଶୁଣିଲେ ପଳାଏ। ଇଭେନ୍ ଆଜି ମଧ୍ୟ ଅନେକ ଗାଁରେ ଲୋକମାନଙ୍କୁ ମନ୍ଦ ଆତ୍ମା ଧରିଥାଏ, ଯୀଶୁଙ୍କର ନାମ ଶୁଣିଲେ ପଳାଏ। ତ ଏଇସବୁ ଦେଖିଲା ପରେ ନିକୋଦିମ, ଯେ ବ୍ୟବସ୍ଥାକୁ ପୁରାପୁରି ବୁଝୁଛନ୍ତି, ସେ ଦେଖିଲେ ଯେ ଏଇ ଲୋକ ଭିନ୍ନ ଲୋକ ଅଟନ୍ତି। କାରଣ ଈଶ୍ୱର ଯଦି ସାଙ୍ଗରେ ନଥିବ, ଏଇ କାମ କେହି କରିପାରିବେ ନାହିଁ। ତ ଈଶ୍ୱର ନିଶ୍ଚୟ ତାଙ୍କ ସହିତ ଅଛନ୍ତି। ତ ସେଇଟା କନଫର୍ମ କରିବାକୁ ଆସିଲା।